ଭଗବାନଙ୍କୁ କିଏ ମାଛ ଖୁଆଇଥିଲେ? ସତରେ କ'ଣ ଜଗନ୍ନାଥ ମାଛ ଖାଇଥିଲେ? ଚାଲନ୍ତୁ ଜାଣିବା। ଓଡ଼ିଶାରେ କୁର୍ମା ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ମାଛ ବିକ୍ରି କରି ସେ ନିଜର ଜୀବିକା ଅର୍ଜନ କରୁଥିଲେ। ଥରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ ଦେଖିଲେ ଭଗବାନଙ୍କୁ କେବଳ ମିଠା ଖାଦ୍ୟ ଭୋଗ ଲଗାଯାଉଛି। ସେ ଭାବିଲେ ଜଗନ୍ନାଥଙ୍କୁ ସବୁବେଳେ ମିଠା ଭୋଗ ହେଉଛି, ତେଣୁ ସେ ଆମିଷର ସ୍ୱାଦ ଚାଖି ନାହାନ୍ତି। ମୁଁ ଥରେ ପ୍ରଭୁଙ୍କ ପାଇଁ ସ୍ୱାଦିଷ୍ଟ ଆମିଷ ଭୋଜନ ତିଆରି କରିବି। ଏହା ଚିନ୍ତା କରି ସେ ଘରେ ପହଞ୍ଚି ମାଛର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କଲେ ଏବଂ ତାକୁ କଦଳୀ ପତ୍ରରେ ଗୁଡ଼ାଇ ମନ୍ଦିରକୁ ନେଇଗଲେ। ଯେତେବେଳେ ସେ ମନ୍ଦିରରେ ପହଞ୍ଚିଲେ, ଆମିଷର ଦୁର୍ଗନ୍ଧରେ ସେବାୟତମାନେ ତାଙ୍କୁ ଗାଳି କଲେ ଏବଂ ସେହି ପୁଟୁଳିକୁ ତଳକୁ ପକାଇଦେଲେ। କିନ୍ତୁ ଯେତେବେଳେ ପତ୍ର ଖୋଲିଗଲା, ସେହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସ୍ଥାନରେ ମାଛ ନଥିଲା, ବରଂ ଥିଲା ପାଚିଲା ପଣସ। କୁର୍ମା ଜଗନ୍ନାଥଙ୍କର ଲୀଳା ବୁଝି ସାରିଥିଲେ। ତାଙ୍କ ଆଖିରୁ ଅଶ୍ରୁର ଧାର ବୋହିବାକୁ ଲାଗିଲା। ସେହିଦିନଠାରୁ ସେ ଆମିଷ ଖାଇବା ଛାଡ଼ିଦେଲେ ଏବଂ ଶୁଦ୍ଧ ଶାକାହାରୀ ହୋଇଗଲେ ଏବଂ ପ୍ରତିଦିନ ଜଗନ୍ନାଥଙ୍କୁ ପଣସ ଭୋଗ କରିବାକୁ ଲାଗିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।